ଅର୍ଥରୁ ବାହାଘର ଲେଖା ଲିଭିନି ହେଲେ ଲିଭିଗଲା ଜୀବନ ଦୀପ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ବାରିପଦା ଗାଁରେ। ଯୌତୁକ ପାଇଁ ନବବଧୂକୁ ମାରି ଟାଙ୍ଗି ଦେଇଛନ୍ତି ଶାଶୁ ଘର ଲୋକ। 6 ମାସ ତଳେ ବାହାଘର ହୋଇଥିଲା। ଆଖିରେ ଆଖିଏ ସ୍ୱପ୍ନ ନେଇ ବୋହୂ ହୋଇ ଯାଇଥିଲେ ଭଗବତୀ। ହେଲେ ଶାଶୁଘର ପାଦ ଦେଉ ଦେଉ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଯୌତୁକ ଦାବି କରି ଭଗବତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ ସ୍ୱାମୀ ଶାଶୁ ଶ୍ୱଶୁର। ମାଡ଼ ଗାଳି ଖାଇ ସବୁ ସହିଯାଉଥିଲା ଭଗବତୀ। ହେଲେ ରବିବାର ସ୍ୱାମୀ ଜୀବନରୁ ଯେ ମାରିଦେବ ଭାବି ନଥିଲେ ଭଗବତୀ। ମଧ୍ୟାହ୍ନ ସମୟ ମାଉସୀଙ୍କ ସହ ଫୋନରେ କଥା ହେଉଥିଲେ ଭଗବତୀ। ଏହି ସମୟରେ ଶ୍ୱଶୁର ଖାଇବାକୁ ମାଗିଥିଲେ। ଆଉ ଖାଇବାକୁ ଦେବାରେ ବିଳମ୍ବ ହେବାରୁ ନିସ୍ତୁକ ପିଟିଥିଲେ ଶ୍ୱଶୁର ସଚିନ୍ଦ୍ର ସାହୁ। ବୋହୂ ଚେତା ହରାଇବା ପରେ ପୁଅକୁ ଡାକିଥିଲେ। ଭଗବତୀଙ୍କ ସ୍ୱାମୀ କ୍ଷୀରୋଦ ଘରେ ପହଞ୍ଚି ଏକ ଶାଢ଼ୀରେ ଭଗବତୀଙ୍କ ତଣ୍ଟି ଚିପି ହତ୍ୟା କରି ଟାଙ୍ଗି ଦେଇଥିଲେ। ତେବେ ଭଗବତୀଙ୍କ ମାଉସୀ ଝିଅକୁ ପୁଣି ଥରେ ଫୋନ୍ କରିଥିଲେ। ତେବେ ଝିଅର ଫୋନ୍ ବନ୍ଦ ଆସିବା ଯୋଗୁଁ ସନ୍ଦେହ ହୋଇଥିଲା। ଆଉ ଝିଅ ଘରକୁ ଯାଇ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। एने अभियोग पर अभियुक्त स्वामी और शशुर को गिरफ्त कर कोर्ट चालाण करिछि पुलिस। उदलारू श्रीकांत नायक, न्यूज 7। प्रसंग में आगक आलोचना करबा वर्तमान किछि प्रतिक्रिया आसी प्रथम आसंतु सुनि नेबा। तार सकाल कौन मौसी की फोन करथिला तापर आ फोन लागिलानी तापर आम सन्देह करके चाहे प्राय 5टा 5:30 बेले पहुंचलु। सब घर अंधार कई गाड़े ना खोजी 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 भितर आगला से गोटे कबाड़ दिखाई जिते डाकिले शुणिले बापा को फोन कले बापा कहला हाटर भिड़ अच्छी जाइबनी मारी दिए टांगे दिया जना पड़ जाऊ सब पलैं हाट को मन नहीं बापा कहते तुम टांगी ना जान नहीं तुम बापा सहित तुम मिसिक टांगी लो ना तुम के जान रात जानछि 8 साल पर तदंत समय तार शशुर कन्फेस कर मारिकी टांगी देछन। शशुर खाइबा को मागिला से फोन रे कथा होतला तो से रागिकी थापटे देला से पड़ीगला।